ଏହି ଭିଡିଓରୁ ଜାଣିବେ ଆର୍ଥିକ ବର୍ଷ 2024 ରେ ଟପ 10ଟି କେଉଁ ସ୍କୁଟି ବିକ୍ରି ହୋଇଛି। ପ୍ରଥମରେ ଅଛି ହୋଣ୍ଡା ଆକ୍ଟିଭା 22,54,537ଟି ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ 4.88% ବୃଦ୍ଧି ହୋଇଛି। ଦ୍ୱିତୀୟ ସ୍ଥାନରେ ଅଛି ଟିଭିଏସ୍ ଜୁପିଟର ଯାହାକି 8,44,863ଟି ୟୁନିଟ୍ ସେଲ ହୋଇଛି। ସେହିପରି ତୃତୀୟ ସ୍ଥାନରେ ସୁଜୁକି ଆକ୍ସେସ୍ 6,34,563ଟି ଗାଡ଼ି ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ 27.21% ବୃଦ୍ଧି ଘଟିଛି। ବିକ୍ରିରେ ଚତୁର୍ଥ ସ୍ଥାନରେ ଟିଭିଏସ୍ ଏଣ୍ଟର୍କ 3,31,865ଟି ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ 14.22% ବୃଦ୍ଧି ପାଇଛି। ପଞ୍ଚମ ସ୍ଥାନରେ ଅଛି ଓଲା S1 3,29,237ଟି ସ୍କୁଟି ବିକ୍ରି କରିଛି। ଗତ ବର୍ଷ ତୁଳନାରେ 115.48% ବୃଦ୍ଧି ପାଇଛି। ବିକ୍ରିରେ 6 ନମ୍ବରରେ ରହିଛି ଟିଭିଏସ୍ iQube 1,89,896ଟି ୟୁନିଟ୍ ସେଲ ହୋଇଛି। ଗତ ବର୍ଷ ତୁଳନାରେ 96.47% ବୃଦ୍ଧି ଘଟିଛି। 7 ନମ୍ବରରେ ସୁଜୁକି ବୁର୍ଗାମନ ଯାହାକି 1,80,194ଟି ଗାଡ଼ି ବିକ୍ରି ହୋଇଛି। 8 ନମ୍ବରରେ ହେଲା ଡିଓ 1,70,765ଟି ୟୁନିଟ୍ ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ 32.63% କମ୍ ବିକ୍ରି ହୋଇଛି। 9ମ ସ୍ଥାନରେ ରହିଛି ୟାମାହା ରଏ ଜେଡାର 1,47,092ଟି ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ 52.95% ବୃଦ୍ଧି ପାଇଛି। ସେହିଭଳି 10ମ ସ୍ଥାନରେ ଅଛି ହିରୋ ପ୍ଲେଜର ଯାହାକି 1,41,604ଟି ୟୁନିଟ୍ ସେଲ ହୋଇଛି। ସେହିପରି ଗତ ବର୍ଷ ତୁଳନାରେ 16.70% କମ୍ ବିକ୍ରି ହୋଇଛି। ଏହା ଥିଲା 2024 ଆର୍ଥିକ ବର୍ଷର ସ୍କୁଟି ବିକ୍ରି ରିପୋର୍ଟ।